ଚାପ କାହାଣୀର ରହସ୍ୟ ଧୀରେ ଧୀରେ ଫିଟୁଛି ଦିଲ୍ଲୀର ହାଇ ପ୍ରୋଫାଇଲ୍ ଶ୍ରଦ୍ଧା ମର୍ଡର ମିଷ୍ଟ୍ରିର ଗୁମର। ଦିଲ୍ଲୀ ପୋଲିସ ପାଇଁ ଏବେ ଏହି କେସ୍ ହୋଇଛି ବଡ଼ ଚ୍ୟାଲେଞ୍ଜ, କାରଣ ପୋଲିସକୁ ସହଯୋଗ କରୁନି ଅଭିଯୁକ୍ତ ଅଫତାବ ପୁନାୱାଲା। ବାରମ୍ବାର ପୋଲିସକୁ ଦେଉଛି ମିଥ୍ୟା ସୂଚନା, ଆଉ ଏଥିପାଇଁ ଏ ଯାଏ ପୋଲିସ ଶ୍ରଦ୍ଧାର ମୋବାଇଲ ଓ ହତ୍ୟା କରାଯାଇଥିବା ହତିଆର ଜବତ କରିପାରିନାହିଁ। ଗତ ବୁଧବାର ପୋଲିସ ଅଫତାବକୁ ନେଇ ସେହି ଫ୍ଲାଟକୁ ଯାଇଥିଲେ ଯେଉଁଠି ହୋଇଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ତେବେ ଏହାରି ଭିତରେ ଫରେନ୍ସିକ୍ ଟିମ୍ ଦେଇଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦିଲ୍ଲୀ ମେହରୁଲ ସ୍ଥିତ ଘରର କିଚେନ୍ରୁ ଫରେନ୍ସିକ୍ ବିଭାଗ ସଂଗ୍ରହ କରିଛି କିଛି ରକ୍ତ ନମୁନା। ରୋଷେଇ ଘରର କାନ୍ଥରୁ ମିଳିଛି ରକ୍ତ ଛିଟା। ପଚରା ଉଚରା କରିବା ପରେ ଜଣାପଡ଼ିଥିଲା ଯେ ଅଫତାବ ଶବର ଗୋଟିଏ ଖଣ୍ଡ ରୋଷେଇ ଘରେ ରଖିଥିଲା ଯେଉଁଥିରୁ ଏହି ରକ୍ତ ଛିଟା ଲାଗିଛି। ବାଥରୁମ୍ରେ କାଟିଥିଲା ଶବ। ବୁଧବାର ଅଫତାବ ବଖାଣିଛି ଏହି ହରର ଷ୍ଟୋରିର ପ୍ଲଟ, କରିଛି ଛାତି ଥରାଇଦେଲା ଭଳି ଖୁଲାସା। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଶବକୁ ନେଇଯାଇଥିଲା ବାଥରୁମ୍, ଆଉ ପରେ ଗୁଗୁଲରୁ ସର୍ଚ୍ଚ କରିଥିଲା ମଣିଷ ଶରୀର କିପରି କଟାଯାଏ, ଆଉ ସେଇଠି ହିଁ ଶବକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ଶବ କାଟିଲା ବେଳେ ଅଫତାବ ପାଣି ଖୋଲି ଦେଇଥିଲା, ସେଥିପାଇଁ କୌଣସି ରକ୍ତର ଦାଗ ରହିନଥିଲା। ଅଫତାବ ଏତେ ଚାଲାକ ଯେ ସେ କେମିକାଲରେ ବାଥରୁମ୍ ସଫା କରିଛି, ଫଳରେ ବାଥରୁମ୍ର କୌଣସି ବି ସ୍ଥାନରେ ବୁନ୍ଦାଏ ବି ରକ୍ତ ଛିଟା ମିଳିନି। 18ଟି ପଲିଥିନରେ ରଖିଥିଲା ଶବ ଖଣ୍ଡ। ତଦନ୍ତ ବେଳେ ଅଫତାବ ବଖାଣିଛି କଲିଂ କାହାଣୀ, କେମିତି ବେଡ୍ ଉପରେ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା, କେମିତି ବାଥରୁମ୍କୁ ଶବ ଘୋଷାଡ଼ି ନେଇଥିଲା, କେମିତି ସେଠି ତାକୁ ଖଣ୍ଡ ଖଣ୍ଡ କରି କାଟିଥିଲା, ସବୁ କିଛି ବଖାଣିଛି ଅଫତାବ। ଶ୍ରଦ୍ଧାଙ୍କ ଶବକୁ ଖଣ୍ଡ ଖଣ୍ଡ କରି କାଟିବା ପରେ 17ରୁ 18ଟି ପଲିଥିନରେ ପୁରାଇ ରଖିଥିଲା ଅଫତାବ, ଆଉ ହାଡ଼ଗୁଡ଼ିକୁ ବିଭିନ୍ନ ସ୍ଥାନରେ ନେଇ ପକାଇ ଦେଇଥିଲା। ଶବ କାଟିବାକୁ ଲାଗିଥିଲା 10 ଘଣ୍ଟା। ତଦନ୍ତରେ ଅଫତାବ କହିଛି ଯେ ତାକୁ ଶ୍ରଦ୍ଧାର ଶବ କାଟିବାକୁ ପ୍ରାୟ 10 ଘଣ୍ଟା ସମୟ ଲାଗିଥିଲା। ଶବ କାଟିବା ପରେ ମୁହଁକୁ ସେ ଜଳାଇ ଦେଇଥିଲା, ଯେମିତିକି ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ତାଙ୍କ କଟା ମୁଣ୍ଡକୁ ଫ୍ରିଜ୍ରେ ରଖି ପ୍ରତିଦିନ ଦେଖୁଥିଲା ଅଫତାବ। ଶରୀରର ଅନ୍ୟ ସବୁ ଅଙ୍ଗ ଜଙ୍ଗଲରେ ଫିଙ୍ଗି ସାରିବା ପରେ ଶେଷରେ ଶ୍ରଦ୍ଧାଙ୍କ କଟା ମୁଣ୍ଡକୁ ଜଙ୍ଗଲରେ ଫିଙ୍ଗିଥିଲା ବୋଲି ଅଫତାବ ପୋଲିସକୁ କହିଛି। ଗତକାଲି ମେହରୁଲି ଜଙ୍ଗଲରେ ଅଫତାବକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଥିଲା। ସୂଚନା ମୁତାବକ ଦିଲ୍ଲୀ ପୋଲିସ ଅଫତାବର ଲ୍ୟାପଟପ୍ରୁ ଡାଟା ରିକଭର କରିବ, ଏଥିସହ ଅଫତାବର 4 ଜଣ ବନ୍ଧୁକୁ ମଧ୍ୟ ପୋଲିସ ଚେରା କରିବ। ତେବେ ଏହାରି ଭିତରେ ଅଫତାବର ନାର୍କୋଟିକ୍ ଟେଷ୍ଟ କରିବା ପାଇଁ ମଧ୍ୟ ଅନୁମତି ମିଳିସାରିଛି। ଅଫତାବ ବାରମ୍ବାର ବୟାନ ବଦଳାଉଥିବାରୁ ଏହି ନାର୍କୋଟିକ୍ ଟେଷ୍ଟରେ ଜଣେ ମନସ୍ତତ୍ତ୍ୱବିତ୍ ମଧ୍ୟ ରହିବେ। ଅନ୍ୟପଟେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ପାଇଁ ଅଫତାବକୁ କ'ଣ ଦଣ୍ଡ ମିଳିବ ବୋଲି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।